छंद ठाणी भाव ओ आवेगर ठाकुर से बेश आउ आभूषण प्रिय महाप्रभुंकर जेतेबेले बाहुड़ा जात्रा तांको भक्त बा काहेकि बाद पड़िबे नाना रंग भाव आउ भंगी सहित भक्ति रे मजी जाइथिले राज्य देश आउ विदेशरु धाई आसिथिबा भक्त भाव विनोदियांको पाखरे पाई निजको समर्पित दैथिले। केते रंग केते भाव केते भंगी भाव आउ भक्ति रसरे प्रिय महाप्रभुंक आगरे झुमिछन्ते श्रद्धालु कारण से भावर ठाकुर से आवेगर ठाकुर से आभूषणर ठाकुर बेश आउ आभूषण प्रिय महाप्रभु जेतेबेले यात्रारे बाहरिछन्ते सेतेबेले तांको भक्त बाद पड़िबे बा केमिति नाना रंग भाव आउ भंगी सह भक्ति रे आज मजी जाइथिले राज्य देश आउ विदेशरु धाई आसिथिबा श्रद्धालु महाप्रभुंक आगरे महारी नृत्य परिवेषण करिथिले एकाधिक नृत्यशिल्पी महारी नृत्य महाप्रभुंकर भारी प्रिय ଭଗବାନଙ୍କ ଆଶୀର୍ବାଦରେ ମୁଁ ଆଜି ଆସିଛି ତାଙ୍କ ନିର୍ଦ୍ଦେଶରେ ଆସିଛି ନିଜକୁ ବହୁତ ଧନ୍ୟ ମନେ କରୁଛି ମୁଁ ବହୁତ ମଞ୍ଚରେ ନୃତ୍ୟ ପ୍ରଦର୍ଶନ କରିଛି କିନ୍ତୁ ଶରଧା ଭାଲି ହେଉଛି ବିଶ୍ୱର ସବୁଠାରୁ ବୃହତ୍ତମ ମଞ୍ଚ କୁହାଯାଏ ଓଡ଼ିଆ ପ୍ରାଣର ଅତି ନିଜର ଶ୍ରୀଜଗନ୍ନାଥଙ୍କୁ ନେଇ ଓଡ଼ିଶୀର ବିକାଶ ଇତିହାସ କୁହେ ଗୀତ ଗୋବିନ୍ଦର ରଚୟିତା ଜୟଦେବଙ୍କ ସମୟରୁ ଓଡ଼ିଶୀ ସଙ୍ଗୀତର ବିକାଶ ହୋଇଥିଲା ସେହି ଓଡ଼ିଶୀ ସଙ୍ଗୀତର ତାଳେ ତାଳେ ନୃତ୍ୟ କରି ମହାପ୍ରଭୁଙ୍କ ନିକଟରେ ନିଜକୁ ସମର୍ପି ଦେଇଛନ୍ତି କିଛି କଳାକାର ସଂସ୍କୃତି ଆଉ ପରମ୍ପରାର କଥା ଯେତେବେଳେ ଉଠୁଛି ଓଡ଼ିଆ ଶାସ୍ତ୍ରୀୟ ନୃତ୍ୟର ସମ୍ଭାର ବା ବାଦ୍ ପଡ଼ନ୍ତା କିପରି ଆକର୍ଷଣୀୟ ପରିପାଟି ସହ ପାଦରେ ଘୁଙ୍ଗୁର ବାନ୍ଧି କିଛି ନୃତ୍ୟଶିଳ୍ପୀ ଓଡ଼ିଶୀ ନୃତ୍ୟରେ ନିଜର ଶ୍ରଦ୍ଧା ଜଣାଇଛନ୍ତି ମହାପ୍ରଭୁଙ୍କୁ ଆଜି ବାହୁଡ଼ା ଯାତ୍ରା ଆସିକି ଆମକୁ ଏମିତି ଅନୁଭବ ହେଉଛି କି ମହାପ୍ରଭୁ ସତେ ଯେମିତି ଆମ ସହିତ ଆମକୁ ଝୁଲେଇ ଝୁଲେଇ ନାଚୁଛନ୍ତି ସେହିପରି ଆମେ ବି ତାଙ୍କ ସହିତ ଆମେ ଝୁଲେଇ ଝୁଲେଇ ନାଚିବାକୁ ଆମେ ବହୁତ ଆମେ ଆମେ ମାନେ ଆମେ କିଛି ବି ଆଜ୍ଞା କରିପାରିବୁନି କି ଆମେ କ'ଣ ଆମ ଭିତରେ ଆମେ ଆମର ଭିତରେ ଅନୁଭବ କରୁଛୁ ଏଠି ରାଧାକୃଷ୍ଣ ବେଶରେ ସଜେଇ ହୋଇଛନ୍ତି କିଛି ନୃତ୍ୟଶିଳ୍ପୀ ମହାପ୍ରଭୁଙ୍କ ଆଗରେ ବଂଶୀ ବଜାଇ ନୃତ୍ୟ କରୁଛନ୍ତି କଳାକାରଙ୍କ ନୃତ୍ୟ ମନ୍ତ୍ରମୁଗ୍ଧ କରିଦେଇଛି ସମସ୍ତଙ୍କୁ ଆକର୍ଷଣ ଆଉ ଭକ୍ତି ଭାବରେ ଆମେ ଆସିଛୁ ଏମିତି ଜୀବନ ଥିଲା ଯିବେ ତାଙ୍କ ପାଖେ ଏମିତି ନାଚୁଥିବୁ ଆମେ କାଳିଆର କରୁଣା ଥିଲା ବୋଲି ମୁଁ ଏତେ ବାଟ ପହଞ୍ଚିପାରିଛି ମୋତେ ବହୁତ ଖୁସି ଲାଗୁଛି ମୁଁ ଶେଷ ଜୀବନ ଥିଲା ପର୍ଯ୍ୟନ୍ତ ଏଠି ଠାକୁରଙ୍କ ପାଖରେ ନିଜକୁ ସମର୍ପିତ ହେବାକୁ ଚାହୁଁଛି ଅଗଣିତ ଭକ୍ତଙ୍କ ଭିଡ଼ ଭିତରେ କିଏ ପବନ ପୁତ୍ର ହନୁମାନ ବେଶ ତ ଆଉ କିଏ ଶିବ ଆଉ ପାର୍ବତୀଙ୍କ ବେଶରେ ସଜ୍ଜିତ ହୋଇ ବଡ଼ ଦାଣ୍ଡରେ ଉଭା ହୋଇଥିଲେ ଶିବ ବେଶରେ ସଜ୍ଜିତ ହୋଇଥିବା ଜଣେ ଭକ୍ତ ହାତରେ ତ୍ରିଶୂଳ ଧରି ତାଣ୍ଡବ ନୃତ୍ୟ କରୁଥିବା ଦେଖିବାକୁ ମିଳିଥିଲା ଆଉ ବଖାଣି ଥିଲେ ଘୋଷଯାତ୍ରା ବେଳେ ବଡ଼ ଦାଣ୍ଡରେ ନୃତ୍ୟ ପରିବେଷଣ ସୌଭାଗ୍ୟର କଥା କାଳୀ ଅବତାରରେ ଉଭା ହୋଇଥିଲେ ଅନ୍ୟ ଜଣେ ଶ୍ରଦ୍ଧାଳୁ ରଥଯାତ୍ରା ବାହୁଡ଼ା ଯାତ୍ରା ସିଏ ସେଇ ସ୍ନାନ ପୂର୍ଣ୍ଣିମା ଠାରୁ ନୀଳାଦି ବିର୍ଯ୍ୟ ପର୍ଯ୍ୟନ୍ତ ଏ ଅକିଞ୍ଚନ ହନୁମାନ ବେଶ ଧାରଣ କରି ମହାପ୍ରଭୁଙ୍କ ଆଗରେ ତାର ଶ୍ରଦ୍ଧା ସୁମଞ୍ଜଳି ତାର ଶ୍ରଦ୍ଧା ସୁମନ ନୃତ୍ୟଶିଳ୍ପୀ ଭାବରେ ଅର୍ପଣ କରିଥାଏ ଅନେକ ଜନ୍ମ ତପ ବୋଲି ମନୁଷ୍ୟ ଦେହି ମହିତଲି କେତେ ଜନ୍ମର ପୁଣ୍ୟ ବୋଲି ଆଜି ଏଇ ଶରଧା ବାଲିରେ ଛିଡ଼ା ହେବାକୁ ସମୟ ମିଳିଛି ଟାଇମ୍ ମିଳିଛି ସେଥିପାଇଁ ମୋ ଜୀବନକୁ ମୁଁ ନିଜକୁ ଧନ୍ୟ ମାନୁଛି ବାବା କେବଳ ଓଡ଼ିଶୀ କି ଗୋଟିପୁଅ ନୃତ୍ୟ ନୁହେଁ ଖୋଳ ମୃଦଙ୍ଗ ସହ ନାମ ସଂକୀର୍ତ୍ତନରେ ପୁରୀ ଉଠୁଥିଲା ସାରା ପରିବେଶ ମହାପ୍ରଭୁଙ୍କ ନିକଟରେ ଜଣେ ସାଧୁ ଲଗାଇଥିବା ବିଶାଳକାୟ ଧୂପକାଠି ମଧ୍ୟ ଆକର୍ଷଣର କେନ୍ଦ୍ର ପାଲଟିଥିଲା ପୁରୀରୁ ଚିତ୍ତରଞ୍ଜନ ମହାନ୍ତି ଏବଂ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ ନ୍ୟୁଜ୍ 7